ଆଜି ହେଉଛି କୁମ୍ଭ ମାସର 15 ଦିନ, ଫେବୃଆରୀ 27 ତାରିଖ 2026 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଶୁକ୍ରବାର, ଏକାଦଶୀ ତିଥି, ରାତ୍ର 10ଟା 33 ପରେ ଦ୍ୱାଦଶୀ ତିଥି। ଆଜି ପାପନାଶିନୀ ସର୍ବସମ୍ମତ ଏକାଦଶୀ। ଆଜି ପୁରୀଠାରେ ପ୍ରାତଃ 6ଟା ବାଜି 9 ମିନିଟ୍ 17 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5:49 ମିନିଟ୍ 10 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜିର ଶୁଭକର୍ମ ଦେବତା ଗଠନ, ଗୃହାରମ୍ଭ, ଭୂମିପୂଜା, ଗୃହପ୍ରବେଶ, ପ୍ରତିଷ୍ଠା, ନାଟ୍ୟ, ଚଳଚ୍ଚିତ୍ର ଆରମ୍ଭ କରିପାରିବେ। ଆଜିର ଅମୃତ ବେଳା ପ୍ରାତଃ 6ଟା ବାଜି 52 ଗତେ ଦିବା 1ଟା 9 ମଧ୍ୟରେ, ଦିବା 4ଟା 18 ଗତେ, ସନ୍ଧ୍ୟା 5ଟା 5 ମଧ୍ୟରେ, ରାତ୍ର 8ଟା 18 ଗତେ, ରାତ୍ର 10ଟା 44 ମଧ୍ୟରେ, ରାତ୍ର 4ଟା 25 ଗତେ, ପ୍ରାତଃ 6ଟା 3 ମଧ୍ୟରେ। ଆଜିର ମାହେନ୍ଦ୍ର ବେଳା ରାତ୍ର 1ଟା 11 ଗତେ, ରାତ୍ର 3ଟା 37 ମଧ୍ୟରେ। ମେଷ ରାଶି, ସ୍ୱାସ୍ଥ୍ୟରେ ଲାଭ ହେବ। ବୃଷ ରାଶି, ଅର୍ଥ କଷ୍ଟ ହେବାର ସମ୍ଭାବନା ରହୁଛି, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ମିଥୁନ ରାଶି, ଆଭୂଷଣ ପ୍ରାପ୍ତି ହେବେ। କର୍କଟ ରାଶି, ଆଜି ଦିନଟି ମନ ଅସ୍ଥିରତା ରହିବ। ସିଂହ ରାଶି, ଯାତ୍ରାରେ ଲାଭ ହେବ। କନ୍ୟା ରାଶି, ସୌଖ୍ୟପ୍ରଦ। ତୁଳା ରାଶି, ପୁତ୍ର କଷ୍ଟ ପାଇପାରନ୍ତି। ବିଛା ରାଶି, ଆଘାତ ପ୍ରାପ୍ତି ହୋଇପାରନ୍ତି। ଆଜି ଦିନଟି ସତର୍କ ହୋଇ ରୁହନ୍ତୁ। ଧନୁ ରାଶି, ସମ୍ପତ୍ତି ବିହିତ ଖୁସି ଅନୁଭବ କରିବେ। ମକର ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ହେବ। କୁମ୍ଭ ରାଶି, ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ରହୁଛି। ମୀନ ରାଶି, କଳହ ଯୋଗ ରହୁଛି। ଆଜି ଦିନଟି ସତର୍କ ହୋଇ ରୁହନ୍ତୁ।